ବିଶ୍ରମା କରିଲେ ତାଙ୍କୁ ବୁଝେଇଲେ ଶସନ କଲେ ଏବଂ ଶସନର ପ୍ରଭାବରେ ଯେତେବେଳେ ସେ ଈଶ୍ୱରକୁ ଭେଟି କରିଲେ ସେ ଈଶ୍ୱରକୁ ହେଲା ଅନୁକୁ ବିଭୀଷଣ କରିବ ତେଣୁ ସେ ବିଶ୍ୱର କରିବ ତେଣୁ ଏହି ପ୍ରକାର କଥା ପାଇଁ ଯେତେବେଳେ ଜାଣିଲେ ବିଭୀଷଣ କରିବେ କାହାକୁ ନା ରାମଚନ୍ଦ୍ରକୁ ଯେ ଆପଣ ଯେମିତି ଲଙ୍କାଙ୍କ ଆପଣ ଲଙ୍କାରେ ରହିଲେ ସେତେବେଳେ ରାମଚନ୍ଦ୍ର କହିଲେ ନାଇଁ ବିଭୀଷଣ ମୁଁ ସେଠା ଦେବି ଏ ସମୟରେ ମୁଁ ତ୍ୟାଗ କରିବି ସେତେବେଳେ ମୁଁ ନୀଳାଦ୍ରି ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଇଁ ପୂଜା ପାଇବି ତୁମେ ସବୁଦିନ ସେଦିନ ଦଶଟା ଅମର ହୁଅନ୍ତୁ ମାନେ ଅମର ହେଲେ ତଥା ବିଭୀଷଣ ପ୍ରତିଦିନ ଆସିକି ତା'ର ମଧ୍ୟ ପ୍ରମାଣ ଅଛି ସେ ଜଗନ୍ନାଥ ଦର୍ଶନ ଏକଥା ତୁଳସୀଦାସ କହିଲେ ତୁଳସୀଦାସ କ'ଣ କଲେ ନା କହିଲେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସେ ଖୁବ୍ ଜମିରେ ଆସିକି ଦୂର ଦୂରରେ ଆସି ଜଗନ୍ନାଥ ପୁରୀ ପହଞ୍ଚି ଯାଇକି ଗଣେଶଙ୍କ ପଛରେ ଠିଆ ହେଇକି ଅନେଇଦେଲେ ଦେଖିଲେ ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ତିନିଟା ଖଣ୍ଡିଆ କାହିଁକି ମୋର ଦୁର୍ଗାଧର ସାର ରାମଚନ୍ଦ୍ର କାହିଁ ମୋର ଜନ୍ମଦିନ ସୀତା କାହିଁ ପରିବାରପତି ଲକ୍ଷ୍ମଣ ଏ ପୁରା ହାତ ନାହିଁ ଗୋଡ଼ ନାହିଁ ତିନି ଖଣ୍ଡିଆ ମୂର୍ତ୍ତି କି ଲୋକ କଲେ କି ସଦସ୍ୟ ମନୋଭାବ କି ବ୍ରହ୍ମକୁ କିଏ ପ୍ରଜ୍ଞା କରି କିଏ ମୂର୍ତ୍ତି ସ୍ଥାପନ କରିଛନ୍ତି ଛି ଏ କ୍ଷେତ୍ରରେ ରହିବା ପାପ ଏଠି ମୁଣ୍ଡିଆ ମାରିବା ପାପ ତେଣୁକରି ସେ କହିଲେ ଦୌଡ଼ି କରିକି ପଳେଇ ଆସେ ଆସିକରି ଦାଣ୍ଡ ପାଖରେ ସେ ସବୁ କ'ଣ କରିଛନ୍ତି ରାତିରେ ଶୋଇ ଶୋଇପଡ଼ା ପରେ ରାମଚନ୍ଦ୍ର ଆସିଛନ୍ତି ସତରେ ଏବଂ କହିଛନ୍ତି ତୁଳସୀ ନା ତୁମେ ଶ୍ରୀରାମଚନ୍ଦ୍ର ମାନସ ବିଷୟ ନା ସେଥିରେ ବ୍ରହ୍ମଙ୍କ ସତ୍ୟତ କ'ଣ ଲେଖିଛ ବ୍ରହ୍ମ କେମିତି ନା ସେ ଲେଖିଛନ୍ତି ବିନୁ ପଦ ଚଳାଇ ଶୁଣାଇ ବିନୁ କାନ ବିନୁ କର କରାଇ ଈଶ୍ୱରଙ୍କ ନାମ ଜପ କଲେ ଆସ୍ତେ ଆସ୍ତେ ଯଦି
ଯେଉଁ ଡ୍ରାଇଭର ସାଙ୍ଗ ଯେଉଁ ପରିଦର୍ଶନ କରୁଥିଲେ ଆସ୍ତରେ ତାର ନାଚ ଆରମ୍ଭ ହୁଏ ସେ ଏପରି କୀର୍ତ୍ତନ କଲେ ଭଜନ କଲେ ଶାସନ କଲେ ଏବଂ ତା ଭିତରେ କ'ଣ ହେବ ନା ଆମ ଭିତରେ ଥିବା ଯେଉଁ ସରଳିପୁ ସେମାନେ ଦମନ ଯଦି ସରଳିପୁମାନେ ଦମନ ନହେ ତାହେଲେ ଆମ ଶାସନ କରିକି ଲାଭ ନେବା ପ୍ରଫିଟ୍ ନାହିଁ ଖାଲି ବ୍ୟବସାୟ ଲାଭ ନାହିଁ କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମକୁ ଏକ୍ଜାମ୍ କରିବାକୁ ପଡ଼ିବ ଆମ ଭିତରେ ଥିବା ଯେଉଁ ପ୍ରକାର ଦୋଷ ଦୋଷ ଗୁଣ ଇଏ ସବୁ ଆମେ ଛାଡ଼ିପାରିବା ସସଙ୍ଗତ ନିଃସଙ୍ଗତ ନିଃସଙ୍ଗତ ନିର୍ମହତ ନିର୍ମହତ ନିଶ୍ଚଳ ନିଶ୍ଚଳ ଏକ ଜୀବନ ଅର୍ଥ ସସଙ୍ଗରେ କ'ଣ ହେବ ନିଃସଙ୍ଗତ ଅର୍ଥାତ୍ ନିଃସଙ୍ଗରେ ମୁଁ ଆପଣ ଅର୍ଥାତ୍ ମୁଁ ବସିବି କେବଳ ଈଶ୍ୱରଙ୍କ ନାମ ରଖିବି ଠାକୁରଙ୍କ ନାମ ସସଙ୍ଗ ପ୍ରଭାବ ଯଦି ଆମେ ଯଦି ଆମର ଅଠର ଚବିଶ ଘଣ୍ଟା ସମୟରୁ ଆମେ ଯଦି ଅଠର ଘଣ୍ଟା ଯଦି ଈଶ୍ୱର ଯତ୍ନ କରିବୁ ବା ସସଙ୍ଗର ନାମ ଆମକୁ ଭଲ କରିବୁ ତାକୁ ଯଦି ତାକୁ ଯତ୍ନ କରିବୁ ତାହେଲେ ଆମେ କଥା କିମ୍ବା ବାହାରିବା କଥା ଆମେ ସେଠି ତେଣୁକରି ସସଙ୍ଗ ଯଦି କ'ଣ ହେବ ନିଶ୍ଚିତ ନିଶ୍ଚିତ ଅସଙ୍ଗତ ନିଶ୍ଚିତ ନିଶ୍ଚିତ ନିର୍ମହତ ନିର୍ମହତ ହେଲା କ'ଣ ନା ମୋହ କର୍ତ୍ତବ୍ୟ ନିର୍ଦ୍ଦେଶ ଜିନିଷ ଆମେ ସବୁବେଳେ ଆମ ଘର ଆମ ଛୁଆ ଆମ ପିଲାପିଲି ଏଇ ଆ ବନ୍ଧୁଟା ଆମକୁ ଆମକୁ ସବୁବେଳେ ସେ ମାଗିବ ଆମକୁ ବାହାରେ ଛାଡ଼ୁ ସେଇ ଯେଉଁ ମୋହଟା କରିବା ଆମେ ଯଦି ଅପେକ୍ଷା କରିବା ସେ ମୋହଟା ଆମକୁ ଅସସଙ୍ଗିତ ନିଃସଙ୍ଗିତ ନିଃସଙ୍ଗିତ ନିର୍ମହତ ମୋହ କାଟିବା ମୋହ କାଟିବା ନିଶ୍ଚଳ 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 ଭାବ ନିଶ୍ଚଳ ଭାବ ଆସିଲା ପରେ ଜୀବନ ଅର୍ଥାତ୍ ପ୍ରଭୁବାଦ ବା ଧ୍ରୁବ ଆମର ଆପଣ ଭାଗବତ ଅଛି ଧ୍ରୁବ ଯେ ଜଟିଲ ହରିକାଳ ଜଟି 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 ଏମିତି ଜଣେ ପହଞ୍ଚିଗଲା ଯେ ସିଏ ସଂସାରରେ କିଏ ବାପା କିଏ ମା ସବୁ କିନ୍ତୁ ସେଇ ଅବସ୍ଥା ତ ଆସିଲେ ହିଁ ଆମେ ପ୍ରଭୁ ଆମେ ସାରିଦେବା